ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ତ ଚାଲ, ଆଜି କରିବା ଆମେ ମେଟ୍ରିକ୍ ପଦ୍ଧତିରେ ମାପର ଦୈର୍ଘ୍ୟ। ତ ପ୍ରଶ୍ନାବଳୀ 3ର ଗ ଦେଖ, 1 ନମ୍ବର ଦେଇଛି। ଆମର ପୂର୍ବରୁ ତୁମର ବହିରେ ଅଛି ଯେ 1 କିଲୋମିଟର 1000 ମିଟର ଆଉ 1 ମିଟର 100 ସେଣ୍ଟିମିଟର। କିଲୋମିଟରକୁ ସଂକ୍ଷେପରେ କିମି କୁହାଯାଏ, ମିଟରକୁ ସଂକ୍ଷେପରେ ମି ବୋଲି କୁହାଯାଏ, ସେଣ୍ଟିମିଟରକୁ ସଂକ୍ଷେପରେ ସେମି ବୋଲି କୁହାଯାଏ। ତ ଦେଖ, ଏଇଟା ଆମର ଅଭ୍ୟାସ କାର୍ଯ୍ୟ ଥିଲା, କିଲୋମିଟରକୁ ସଂକ୍ଷେପରେ ଡେସ୍ ବୋଲି କୁହାଯାଏ। ତ ମୁଁ କହିଥିଲି, କିଲୋମିଟରକୁ ସଂକ୍ଷେପରେ କିମି ବୋଲି କୁହାଯାଏ। ମିଟରକୁ ସଂକ୍ଷେପରେ ଦେଶ ବୋଲି କୁହାଯାଏ। ତ ମିଟରକୁ ସଂକ୍ଷେପରେ ମି ବୋଲି କୁହାଯାଏ। ସେଣ୍ଟିମିଟରକୁ ସଂକ୍ଷେପରେ ଡେସ୍ ବୋଲି କୁହାଯାଏ, ସେମି ବୋଲି କୁହାଯାଏ। 4 ନମ୍ବର ଦେଲା, 1 କିଲୋମିଟର ଡେସ୍ ମିଟର। ଆମେ ଜାଣିଛନ୍ତି ଯେ 1 କିଲୋମିଟର ହେଉଛି 1000 ମିଟର। 5 ନମ୍ବର ଦେଇଛି, 1 ମିଟର ଡେସ୍ ସେଣ୍ଟିମିଟର। ତ 1 ମିଟର ହେଉଛି ଆମର 100 ସେଣ୍ଟିମିଟର। 6 ନମ୍ବର ଦେଇଛି, 3 ମିଟର 50 ସେଣ୍ଟିମିଟର ଡେସ୍ ସେଣ୍ଟିମିଟର। ତ 3 ମିଟର 50 ସେଣ୍ଟିମିଟର ହେଉଛି ଆମର 350 ସେଣ୍ଟିମିଟର। 7 ନମ୍ବର ଦେଲା, ତୁମ ଶ୍ରେଣୀ କୋଠରୀର ଦୈର୍ଘ୍ୟ 5 ମି 50 ସେମି ଓ ପ୍ରସ୍ଥ 3 ମି 20 ସେମି। ଶ୍ରେଣୀ କୋଠରୀର ଦୈର୍ଘ୍ୟ ଓ ପ୍ରସ୍ଥ ମିଶି ଡେସ୍ ଅଟେ ବା କେତେ ଅଟେ? ତ ଦେଖ, ମୁଁ ଦେଇ ଲେଖିଦେଇଛି। ଆମର ପଚାରିଛି କ'ଣ ନା ସେ ଶ୍ରେଣୀ କୋଠରୀର ଦୈର୍ଘ୍ୟ ପଚାରିଛି ଆଉ ପ୍ରସ୍ଥ ପଚାରିଛି। ତ ପରିସୀମା ମୁଁ ପଚାରିନି, ତେଣୁକରି ଆମେ କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥର ହିଁ ଆଣିବା। ଆମ ଶ୍ରେଣୀ କୋଠରୀର ଦୈର୍ଘ୍ୟ is equal to 5 ମି 50 ସେମି ଓ ପ୍ରସ୍ଥ is equal 3 ମି 20 ସେମି। ଶ୍ରେଣୀ କୋଠରୀର ଦୈର୍ଘ୍ୟ ଓ ପ୍ରସ୍ଥ ମିଶି କେତେ? 5 ମିଟର 50 ସେଣ୍ଟିମିଟର ପ୍ଲସ୍ 3 ମିଟର 20 ସେଣ୍ଟିମିଟର, ତ ମିଶିକି ହେଲା 8 ମିଟର 70 ସେଣ୍ଟିମିଟର। ତ ଶ୍ରେଣୀ କୋଠରୀର ଦୈର୍ଘ୍ୟ ଓ ପ୍ରସ୍ଥ ମିଶି 8 ମିଟର 70 ସେଣ୍ଟିମିଟର। ଦେଖ, 8 ନମ୍ବର ଦେଇଛି, ଗୋଟିଏ ପଡ଼ିଆର ଲମ୍ବ 15 ମିଟର, 15 ମି 60 ସେଣ୍ଟିମିଟର ଓ ପ୍ରସ୍ଥ 10 ମିଟର 60 ସେଣ୍ଟିମିଟର। ଏହାର ଲମ୍ବ ପ୍ରସ୍ଥ କେତେ ଡେସ୍ ମିଟର ଡେସ୍ ସେଣ୍ଟିମିଟର? ତ ଦେଖ, ଗୋଟିଏ ପଡ଼ିଆର ଲମ୍ବ is equal to 15 ମି 60 ସେମି, ଏହାର ପ୍ରସ୍ଥ is equal to 10 ମି 60 ସେମି। ଏହାର ଲମ୍ବ ଓ ପ୍ରସ୍ଥ ମିଶି is equal to 15 metre 60 centimetre plus 10 metre 60 centimetre, ତ ମିଶିକି ହେଲା 26 ମିଟର 20 ସେଣ୍ଟିମିଟର। ଅତଏବ ପଡ଼ିଆର ଲମ୍ବ ଓ ପ୍ରସ୍ଥ ମିଶି 26 ମିଟର 20 ସେଣ୍ଟିମିଟର। 9 ନମ୍ବର ଦେଇଛି, 5006 ମିଟର ଡେସ୍ କିମି ଡେସ୍ ସେମି। ଆମେ ଜାଣିଛନ୍ତି ଯେ 1 ମିଟର ହେଉଛି, ସରି, 1000 ମିଟର 1 କିଲୋମିଟର। ସେମିତି 5000 ମିଟର 5 କିଲୋମିଟର ଆଉ 6 ମି। 10 ନମ୍ବର ଦେଇଛି, ଭୁବନେଶ୍ୱରରୁ ପୁରୀ 62 କିମି। ଗୋଟିଏ ଲୋକ ଭୁବନେଶ୍ୱରରୁ ପୁରୀ ଯାଇ ପୁଣି ଭୁବନେଶ୍ୱର ଫେରି ଆସିଲା, ତେବେ ସେ କେତେ ଦୂରତା ଅତିକ୍ରମ କଲା? ତ ଆମେ ଜାଣିଛନ୍ତି ଯେ ଭୁବନେଶ୍ୱରରୁ ପୁରୀର ଦୂରତା ହେଉଛି 62 କିମି। ତ ଗୋଟିଏ ଲୋକ କ'ଣ କଲା? ଭୁବନେଶ୍ୱରରୁ ପୁରୀ ଗଲା, ପୁଣି ପୁରୀରୁ ଭୁବନେଶ୍ୱର ଫେରି ଆସିଲା। ତେଣୁକରି ଏଠାରେ ଲେଖା ହେଲା ଯେ ଭୁବନେଶ୍ୱରରୁ ପୁରୀର ଦୂରତା is equal 62 କିମି। ଗୋଟିଏ ଲୋକ ଭୁବନେଶ୍ୱରରୁ ପୁରୀ ଗଲା is equal 62 କିମି, ପୁଣି ଭୁବନେଶ୍ୱରରୁ ପୁରୀ ଫେରି ଆସିଲା is equal 62 କିମି। ତ ତେବେ ସେ ଦୂରତା ଅତିକ୍ରମ କଲା is equal 62 କିମି ପ୍ଲସ୍ 62 କିମି is equal to 124 kilometre. ଅତଏବ ସେଇ ଲୋକଟି 124 କିମି ଦୂରତା ଅତିକ୍ରମ କଲା। 11 ନମ୍ବର ଦେଇଛି, ତୁମର ଗୋଟିଏ ସାର୍ଟ ତିଆରି ପାଇଁ 1 ମିଟର 60 ସେଣ୍ଟିମିଟର କନା ଦରକାର। ତୁମେ ଏହିପରି ତିନୋଟି ସାର୍ଟ ତିଆରି କଲେ କେତେ ଲମ୍ବର କନା ଆବଶ୍ୟକ କରିବ? ତ ଆମେ ଜାଣିଛନ୍ତି, ଯଦି ଆମର ଗୋଟିଏ ସାର୍ଟ ତିଆରି କରିବା ପାଇଁ ଆମକୁ 1 ମିଟର 60 ସେଣ୍ଟିମିଟର କନା ଆବଶ୍ୟକ ହୁଏ, ତେବେ ଆମେ ତିନୋଟି ସାର୍ଟ ତିଆରି କରିବା ପାଇଁ ଆମକୁ କନା ଆବଶ୍ୟକ ହେଲେ ଆମେ କ'ଣ କରିବା ନା ଗୁଣନ କରିବା। ତ ଦେଖ, ମୁଁ ଧାରରେ କଲି। ମୋର ଗୋଟିଏ ସାର୍ଟ ତିଆରି ପାଇଁ କନା ଦରକାର is equal 1 metre 60 centimetre. ମୁଁ ସାର୍ଟ ତିଆରି କଲି is equal ତିନୋଟି। ତିନୋଟି ସାର୍ଟ ପାଇଁ କନା ଆବଶ୍ୟକ is equal 1 metre 60 centimetre ଗୁଣନ 3। ତ ଆସିଲା ଆମର 4 ମିଟର 80 ସେଣ୍ଟିମିଟର। ତ ତିନୋଟି ସାର୍ଟ ପାଇଁ 4 ମିଟର 80 ସେଣ୍ଟିମିଟର କନା ଆବଶ୍ୟକ। 12 ନମ୍ବର ଦେଲା, କବିତାର ଏକ ଫ୍ରକ୍ ପାଇଁ 3 ମିଟର 20 ସେମି କନା ଦରକାର। ସେ ଚାରୋଟି ଫ୍ରକ୍ କରିବା ପାଇଁ କେତେ କନା କିଣିବ? ତ ଦେଖ, ଯଦି ଗୋଟିଏ ଫ୍ରକ୍ ତିଆରି ପାଇଁ 3 ମିଟର 20 ସେଣ୍ଟିମିଟର କନା ଆବଶ୍ୟକ ହେଉଛି, ତାହେଲେ କବିତା କେତୋଟି ଫ୍ରକ୍ ତିଆରି କଲା? ଚାରୋଟି। ତ ଚାରୋଟି ଫ୍ରକ୍ ପାଇଁ କପଡ଼ା ଆବଶ୍ୟକ ହେବ, ତାହେଲେ ଆମେ କ'ଣ କରିବା? ଗୁଣନ କରିବା। ତ ଦେଖ, ଏଠି ମୁଁ ଲେଖିଛି, କବିତାର ଏକ ଫ୍ରକ୍ ପାଇଁ କନା ଦରକାର is equal to 3 metre 20 centimetre. ସେ ଫ୍ରକ୍ ତିଆରି କଲା is equal to ଚାରୋଟି। ତ ଚାରୋଟି ଫ୍ରକ୍ ପାଇଁ କନା କିଣିବ is equal to 3 metre 20 centimetre ଗୁଣନ 4। ତ ଆସିଲା 12 ମିଟର 80 ସେଣ୍ଟିମିଟର। ଅତଏବ ସେ ଚାରୋଟି ଫ୍ରକ୍ ପାଇଁ 12 ମିଟର 80 ସେଣ୍ଟିମିଟର କନା କିଣିବ। 13 ନମ୍ବର ଦେଲା, ପାଞ୍ଚଟି ପ୍ୟାଣ୍ଟ ତିଆରି ପାଇଁ 9 ମିଟର 40 ସେଣ୍ଟିମିଟର କନା ଲାଗେ। ତେବେ ଗୋଟିଏ ପ୍ୟାଣ୍ଟ ପାଇଁ କେତେ କନା ଲାଗିବ? ତ ଦେଖ, ଜଣେ ବ୍ୟକ୍ତି କ'ଣ କଲା ନା ପାଞ୍ଚଟି ପ୍ୟାଣ୍ଟ ତିଆରି କଲା। ତ ପାଞ୍ଚଟି ପ୍ୟାଣ୍ଟ ପାଇଁ ଯଦି 9 ମିଟର 40 ସେଣ୍ଟିମିଟର କନା ଆବଶ୍ୟକ, ତାହେଲେ ଗୋଟିଏ ପାଇଁ ଆମେ ଆଣିବା। ଗୋଟିଏ ପ୍ୟାଣ୍ଟ ପାଇଁ ତାହେଲେ ଆମେ କ'ଣ କରିବା ନା 9 ମିଟର 40 ସେଣ୍ଟିମିଟରକୁ 5 ଦ୍ୱାରା ଆମେ ହରଣ କରିବା। ଦେଖ, ଧାରରେ କରିଛି। ଜଣେ ବ୍ୟକ୍ତି ପ୍ୟାଣ୍ଟ ତିଆରି କଲା is equal ପାଞ୍ଚଟି। ପାଞ୍ଚଟି ପ୍ୟାଣ୍ଟ ତିଆରି ପାଇଁ କନା ଲାଗେ is equal to 9 metre 40 ସେଣ୍ଟିମିଟର। ଏକଟି ପ୍ୟାଣ୍ଟ ତିଆରି ପାଇଁ କନା ଲାଗେ ଇଜିକୁଲ 9 ମିଟର 40 ସେଣ୍ଟିମିଟରରୁ ମୁଁ 5 ଦ୍ୱାରା ହରଣ କରିଦେଲି। ତାହେଲେ ଆମର ଆସିଲା କେତେ ନା 1 ମିଟର 88 ସେଣ୍ଟିମିଟର। ତ ଗୋଟିଏ ପ୍ୟାଣ୍ଟ ତିଆରି ପାଇଁ 1 ମିଟର 88 ସେଣ୍ଟିମିଟର କନା ଲାଗିବ।